ଜୟ ପ୍ରଭୁ ନୃସିଂହନାଥ। ଗଙ୍ଗାଧର ମେହେରଙ୍କ ପବିତ୍ର ମାଟିକୁ ପ୍ରଣାମ। ପଦମପୁର ଅଞ୍ଚଳର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆଜି ଆପଣମାନେ ଚାଷୀମାନେ ଓ ମାମାନେ ଏତେ ସଂଖ୍ୟାରେ ଆସିଛନ୍ତି, ସେଥିପାଇଁ ଧନ୍ୟବାଦ। ମୁଁ ସବୁବେଳେ ଆପଣମାନଙ୍କ ସୁଖ ଦୁଃଖରେ ସାମିଲ ହୋଇଛି। ମୁଁ ଗରିବ ଲୋକଙ୍କୁ ହକ୍ ପାଇଁ ଲଢ଼ୁଛି, ଚାଷୀଙ୍କ କଲ୍ୟାଣ ପାଇଁ ଆମେ କାମ କରିଛୁ, ଚାଷୀଙ୍କ ହକ୍ ପାଇଁ ଆମେ ଲଢ଼ୁଛି। ଚାଷୀଙ୍କ ପାଇଁ ରାଜ୍ୟ ସରକାର 200 କୋଟି ଟଙ୍କା ଇନପୁଟ ସବସିଡି ଘୋଷଣା କରିଛନ୍ତି। ମଡେଲ କୋଡ଼ ଓ କଣ୍ଡକ୍ଟ ଉଠିବା ପରେ ପଦମପୁର ଚାଷୀ ଏ ସାହାଯ୍ୟ ପାଇବେ। ମାମାନଙ୍କ ଏମ୍ପାୱାରମେଣ୍ଟ ପାଇଁ ଓଡ଼ିଶା ସବୁଠାରୁ ଭଲ କାମ କରୁଛି। ମାମାନଙ୍କୁ ଉଦ୍ୟୋଗୀ କରିବା ଆମର ଲକ୍ଷ୍ୟ। ମୁଁ କଥା ନୁହେଁ, କାମରେ ବିଶ୍ୱାସ କରେ। ପଦମପୁର ଜିଲ୍ଲା ଆପଣମାନଙ୍କର ଦାବି ଥିଲା। 2023ରେ ଆପଣମାନଙ୍କ ସ୍ୱପ୍ନ ସାକାର ହେବ। ମୋର ଅନୁରୋଧ, ଆପଣମାନେ ବିଜୁ ଜନତା ଦଳ ପ୍ରାର୍ଥୀ ବର୍ଷା ସିଂ ବରିଆକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଜୁହାର। ହ୍ୟାଲୋ।